ଏରି ସାଙ୍ଗମାନେ, ବହୁତ ଦିନ ହେଲାଣି ନଦୀରୁ ମାଛ ଧରାକି ଚୁଙ୍ଗୁଡ଼ି ଧରା ହେଇନି। ଚାଲୁନ ନଦୀରୁ ଚୁଙ୍ଗୁଡ଼ି ଧରିକି ଆଣିବା, ବଢିଆ ମଜା ହେବ। ନଦୀରେ ପାଣି ବି ଆସିଥିଲା, ଏଥର ଭଲ ଚୁଙ୍ଗୁଡ଼ି ଆସିଥିବେ। ହଁ, ମତେ ଚିଙ୍ଗୁଡ଼ି ଭାରି ବଢିଆ ଲାଗେ। ଆ କଣ୍ଟା ଫଣ୍ଟା କିଛି ନାହିଁ, ଖାଲି ତ ଚବଉଥିବ ଆଉ ରାସୁ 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 ରାସୁ। ଭଲ ଲାଗିବନି କେମିତି? ତା ମୁଣ୍ଡରେ ଯାହା ଅଛି ତୋ ମୁଣ୍ଡରେ ବି ସେଇଆ ଅଛି। ମାନେ ବହୁତ ଗୁଡ଼େ ଅଛି। ଆରେ ଡାଙ୍ଗ, ଆଉ କଣ ଗୋଟେ ଚିଙ୍ଗୁଡ଼ି ଆମ ହାବୁଡ଼ରେ ପଡୁନାହାନ୍ତି? ନୀଳ ଭାଇ, ଆ ଟିକେ ଭଲରେ ଦ। ଆରେ ଚନ୍ଦୁ, ତୋର କେତେଟା ଚିଙ୍ଗୁଡ଼ି ହେଇଛି କିରେ? ଆରେ ଚାରିଟା ମାତ୍ର ଧରିଛି ରେ। ମୋର ଜମାରୁ ଦୁଇଟା ରେ। ଟିକେ ଦେଖିଲ କିଏ କେତେ ଚିଙ୍ଗୁଡ଼ି ଧରିଛ ଦେଖିବା। ମୋର ସବୁ ଅଧିକ ବିଶ୍ୱାସ ହଉନି, କିନ୍ତୁ ଚାଲ ଆମେ ଯିବା। ନେଉଳ ଡାଙ୍ଗ ଧରୁଥାନ୍ତୁ ସନ୍ଧ୍ୟା ଯାଇକି। ଆଉ ଠିକ ଅଛି, ଚାଲ ଚାଲ। ହେ, ମୋ ଦ୍ୱାରା ଏଗୁଡା ହବନି। ଏ ଚନ୍ଦୁ, ଚା ଘରକୁ ଯିବା। ଆରେ ହଁ ହଁ, ଚାଲେ। ନେଉଳ ଭାଇ, ତୁ ଗୋଟେ ଉପାୟ କର, ଆମେ କେମିତି ଅଧିକ ଚିଙ୍ଗୁଡ଼ି ଧରିବା। ଆରେ କାଇଁ ବାୟା ଭଳି ଆଉଛୁ? ରହ ରହ, ମୋ ଉସ୍ତାଦି ଦିମାଗରୁ କଣ ଗୋଟେ ଆଇଡିଆ ବାହାର କରିବା ନା। ଆଉ ହଉ, ତୁ ଟିକେ ରହ, ମୁଁ ଟିକେ ଆସୁଛି ହେଲା। ପୁଣି କଣ ହେଲା? ଆରେ ରହରେ, ଆ ପେଟଟା ଗୁଡୁ ଗୁଡୁ ହେଲାଣି, ଏକାଥରକେ ନଦୀରେ କାମଟା ସାରିକି ଆସୁଛି ହେଲା। ରହ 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 ଚିଚି, ହଉ ହଉ ତୁ ଜଲ୍ଦି ଯା, ମୁଁ ଏଇଠି ଅଛି। ଆଉ ବଢିଆ ଆଇଡିଆ ତ। ଏ ଡାଙ୍ଗ ଡାଙ୍ଗ, ଆରେ ଦେଖିବ ଆସେ। କଣ ହେଲା ନୀଳ ଭାଇ, କାହିଁକି ଡାକୁଛୁ? କଣ ତୁ କେତେ ହଗିଲୁ ସେଗୁଡାକ ଦେଖିବା ପାଇଁ? ଆରେ ନାଇଁ ରେ, ପାଣିକୁ ଦେଖେ ଦେଖେ ଦେଖେ। କଣ ତ ନେଣ୍ଡ ଭାସି ଯାଉଛି? ଆରେ ମୂର୍ଖ, ତା ପାଖରେ ଦେଖେ। ହେଲୋ ସାଙ୍ଗମାନେ, ଆଜିର ଭିଡିଓ ଜବରଦସ୍ତ ହେବାକୁ ଯାଉଛି, କାରଣ ଆପଣଙ୍କ ପାଖକୁ ଆସିଯାଇଛି ବଡ଼ ମୌକା। ଇଣ୍ଡିଆ ପାଖରେ ମୌକା ଅଛି ପାକିସ୍ତାନକୁ ହରାଇବାର, ଆଉ ଆପଣଙ୍କ ପାଖରେ ମୌକା ଅଛି iPhone 15 ଜିତିବାର, ସେ ପୁଣି ଗୋଟିଏ ଟଙ୍କାରେ। ୟା ସହିତ ଆଇପ୍ୟାଡ୍, ଆପଲ୍ ୱାଚ୍ ମିଳିବ, ମାନେ ପୁରା ଆପଲ୍ର ବଣ୍ଡଲ। ଚାଲନ୍ତୁ ଜାଣିବା ଆପଣ iPhone 15 ଜିତିପାରିବେ, ସେ ପୁଣି ଗୋଟିଏ ଟଙ୍କାରେ କେମିତି। ଡେସ୍କ୍ରିପ୍ସନ୍ ଲିଙ୍କ୍ରୁ ଡାଉନଲୋଡ୍ କର My11 Circle ଆପ୍, ଆଉ ଟିମ୍ ବନାଅ 14 ଅକ୍ଟୋବର ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ପାଇଁ। ଟିମ୍ ବନେଇବା ପାଇଁ ଆପଣଙ୍କୁ 11 ଜଣ ପ୍ଲେୟାରଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଏବଂ ତାଙ୍କ ପରଫର୍ମାନ୍ସ ଅନୁସାରେ ଆପଣଙ୍କୁ ପଏଣ୍ଟ ମିଳିବ। ଆପଣଙ୍କର ଯେତେ ଅଧିକ ପଏଣ୍ଟ ହେବ ସେତେ ବଡ଼ ବଡ଼ ପ୍ରାଇଜ୍ ଜିତିବେ। ଗିଭ୍ ଆୱେ କଣ୍ଟେଷ୍ଟ ଜଏନ୍ କର, ଆଉ ଜିତ ଆପଲ୍ର 3 ଶାନଦାର ପ୍ରଡକ୍ଟ। ଫାର୍ଷ୍ଟ ପ୍ରାଇଜ୍ରେ iPhone 15, ସେକେଣ୍ଡରେ ଆଇପ୍ୟାଡ୍, ଥାର୍ଡରେ ଆପଲ୍ ୱାଚ୍। ଆଉ ହଁ, ଏହି କଣ୍ଟେଷ୍ଟରେ ଏଣ୍ଟର ଫିସ୍ ମାତ୍ର 1 ଟଙ୍କା। ଏହି କଣ୍ଟେଷ୍ଟ କେବଳ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ଓ ମୋ ସବସ୍କ୍ରାଇବର୍ମାନଙ୍କ ପାଇଁ ଭ୍ୟାଲିଡ୍ ଅଟେ। ଏହି କଣ୍ଟେଷ୍ଟରେ ବହୁତ ଲିମିଟେଡ୍ ସ୍ଲଟ୍ସ ଅଛି, ତ ଡେରି ନକରି ଏବେ ଜଏନ୍ କର। ମେଗା କଣ୍ଟେଷ୍ଟ ପ୍ରାଇଜ୍ରେ ପୁରା 1 କରୋଡ଼ ଟଙ୍କା, ଏବଂ ସାଥିରେ ସବୁଦିନ ଜିତନ୍ତୁ ନୂଆ ନୂଆ ବଡ଼ ବଡ଼ ପ୍ରାଇଜ୍। ଯଦି ଆପଣ ମୋ ଲିଙ୍କ୍ରୁ ଡାଉନଲୋଡ୍ କରି ଯାହା ବି ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ 20% ଏକ୍ସଟ୍ରା ରିଅଲ୍ କ୍ୟାସ୍ ଆପଣଙ୍କର My11 Circle ଆକାଉଣ୍ଟରେ ପାଇପାରିବେ। ତ ସାଙ୍ଗମାନେ ଡେରି କାହିଁକି, ତଳେ ଯାଇଥିବା ଡେସ୍କ୍ରିପ୍ସନ୍ ଲିଙ୍କ୍ରୁ ଡାଉନଲୋଡ୍ କର, ଆଉ ମୋ କୁପନ୍ କୋଡ୍ ୟୁଜ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣଙ୍କର ଟିମ୍ ବନାଅ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ପାଇଁ। ଚାଲ ସାଙ୍ଗମାନେ, ନଦୀକୁ ସମସ୍ତେ ଡିଅଁ, ଆଜି ଦେଖିବେ କିଏ କେତେ ଚିଙ୍ଗୁଡ଼ି ଧରିବ। ତମେ ଯାଅ, ମୁଁ ତ ବେଶୀ ଚିଙ୍ଗୁଡ଼ି ଧରିପାରୁନି, ମୁଁ ଥୋପ ପକାଇ ବଡ଼ ମାଛ ଧରିବି। ଆରେ ବିଶୁ ଯଦି ଯିବନି ମୁଁ ବି ଯିବିନି, ମୁଁ ବିଶୁ ପାଖରେ ରହୁଛି।
ତମେ ଦି ଜଣ ଯାଅ, ଆମକୁ ପାଣିକୁ ଯିବାକୁ ପଡିବନି, ଆମେ ଉପରେ ରହି ଧରିବୁ। ପାଣି ଭିତରୁ ତ ଧର ଦଉନାହାନ୍ତି, ଉପରକୁ କଣ ଆପେ ଆପେ ହାତକୁ ପଳେଇ ଆସିବେ? ହଁ ହଁ, ଆମ ହାତକୁ ପଳେଇ ଆସିବେ, ତୁ ଜମା ଟେନସନ ନେ ନା ହେଲା। ଚାଲେ ନେଳ ଭାଇ, ସେପଟେ ପଥର ସାଇଡକୁ ଯିବା, ସେଠି ବଢିଆ ଚିଙ୍ଗୁଡ଼ି ଥିବେ। ବୋଧେ ବଡ ମାଛଟା ହାବୁଡ଼େ ପଡିଛି। ଏତେ ସମୟ ବସି ବସି ଏଇ ଛୋଟ କେରାଣୀଟେ ପଇଲା ବିଶୁ, ତୁ ଆଜି ବି ଭୋକୁଆରେ ନେଉଳୁ ଜଙ୍ଗ କୁଆଡେ ଗଲେ? ଚାଲ ଦେଖିବା ସେ କେତେ ଚୁଙ୍ଗୁଳି ଧରିଲେଣି। ଆରେ ହଁ ହଁ, ଚାଲ ଦେଖିବା। ଆରେ ନେଉଳ, ଏତେ ଚୁଙ୍ଗୁଡ଼ି କେମିତି ଧରିଲୁ କି ରେ? ଆମେ କାହିଁକି କହିବୁ, ଆମେ ଜମା କହିବୁନି। ହଉ ନକ, ଆମକୁ ଟିକେ ଟିକେ ଚୁଙ୍ଗୁଡ଼ି ଦଉନୁ, ଆମ ହାତରେ ତ କିଛି ପଡିନି। ହଁ ହଁ, ନିଅ ନିଅ, ସ୍ପେଶାଲ ଚିଙ୍ଗୁଡ଼ି, ଭିଟାମିନ ଖାଇକି ଆସିଛନ୍ତି, ଭଲସେ ଭାଜିକି ଖାଇବ, ତୁମ ବୁଦ୍ଧି ପୁରା ଉଜ୍ଜଳ ହବ। ଆଉ ଦେ ଦେ। ଚୁଙ୍ଗୁଡ଼ି ଝୋଳଟା ତ ବଢିଆ ହେଇଛି, କିଏ ଆଣିଥିଲା ଚୁଙ୍ଗୁଡ଼ି? ମୁଁ ଆଣିଥିଲି ବାପେ। ଆଜେ ତୁ ସେଦିନ ଆଣିଥିଲି ଅଲଗା ପ୍ରକାର ଲାଗୁଛି, ହେଲା ଆଜି ଆଉ ଗୋଟେ ପ୍ରକାର ଲାଗୁଛି, କଥା କଣ ଭଲ ଲାଗୁନି? ଆଜେ ନାଇଁ ନାଇଁ, ଭଲ ଲାଗୁଛି ଯେ, ହେଲେ ଗୋଟେ କେମିତି କେମିତି ଲାଗୁଛି। ଓହୋ ବାପା, ତମେ ଏତେ କଥା ଭାବନି, ଭଲ ହେଇଛି, ଖାଇଦିଅ ଦେଖି। ଆରେ ହେ, ଆଜି ବି ସମସ୍ତଙ୍କ ହାତ ଖାଲି, କାହା ଭାଗ୍ୟରେ ଚିଙ୍ଗୁଡ଼ି ନାହିଁ। ହେଲେ ସେ ନେଉଳ ଡାଙ୍ଗ ସବୁଦିନ କେମିତି ଚିଙ୍ଗୁଡ଼ି ଧରୁଛନ୍ତି, ଆଉ ଆମକୁ ବି ଦଉଛନ୍ତି? ଚାଲ ଯାଇକି ଦେଖିବେ। ନେଉଳ ଏମିତି କେମିତି ନଦୀରୁ ଗୋଟେ ପରେ ଗୋଟେ ଚୁଙ୍ଗୁଡ଼ି ଉଠେଇ ଆଣୁଛି? ହେଲେ ତା ନେଉଳକୁ ଥଦ ତିନିଲ, ମତେ ଲାଗୁଛି ସେ କିଛି ନା କିଛି ଗୋଟେ ଥଇତାନ ଦିମାଗ ଲଗେଇଛି। ହଁ ଚାଲ ପାଖକୁ ଯାଇକି ଦେଖିଆଉ। ନେଉଳ କେମିତି ଏତେ ଚୁଙ୍ଗୁଡ଼ି ଧରୁଛୁ କିରେ? ଚୁଙ୍ଗୁଡ଼ି ଗୁଡା କଣ ତ ହାତ ପାଖକୁ ପଳେଇ ଆସୁଛନ୍ତି? ହେଇ ଦେଖେ ଦେଖେ, ମୁଁ ଶିଖେଇଥିବା ପାଠ କେମିତି କାମରେ ଆସୁଛି। ନେଳ ଭାଇ ଦେଖେ ଦେଖେ ଚିଙ୍ଗୁଡ଼ି ଆସିଲେ କି ନାହିଁ? ଛି ଛି ଛି, ଚିଲୁ ମା, ନେଳ ତତେ ଏମିତି କିଏ ସେ ଆଇଡିଆ ଦେଲା? ଛି ଛି ଛି, ତାମାନେ ତମେ ଦି ଜଣ ଚିଙ୍ଗୁଡ଼ି ସବୁ ଆମକୁ ଦଉଥିଲ? ଚିଲୋ ଚିଙ୍ଗୁଡ଼ି ନୁହେଁ ତ, ଆମେ ତାଙ୍କ ଝାଡା ଖାଉଥିଲେ ରେ।
ଆରେ ତୁ ସେଦିନ ଆଣିଥିଲୁ ଅଲଗା ପ୍ରକାର ଲାଗୁଥିଲା, ଆଜି ଆଉ ଗୋଟେ ପ୍ରକାର ଲାଗୁଛି। ନେଉଳୁ ଡେଙ୍ଗ, ମୁଁ ତମକୁ ଛାଡ଼ିବୁନି। ହଁ ଆ କଣ ହେଇଛି କି? ସେମାନେ କଣ ଖାଇଛନ୍ତି ନା କଣ? ହଁ ଆ ସେମାନେ ଖାଇବା ପୂର୍ବରୁ ପରା ମୁଁ ତାଙ୍କ ମୁହଁ ଧରି ପକେଇଛି। ତାଙ୍କ କଥା କାହିଁ ଶୁଣୁଛୁ କହିଲୁ? ଡେଙ୍ଗୁ, ତୁ ନଦୀରେ ଝାଡ଼େ କରିକି ନଦୀକୁ ଯୋଉ ଅପରିଷ୍କାର କରିଛୁ ଠିକ ହେଲାନି କହୁଛି। କେତେ ଲୋକ ଏଇ ନଦୀ ପାଣିକୁ ବ୍ୟବହାର କରି ଚଳୁଛନ୍ତି, ଆଉ ତୁ ତା ଭିତରେ ହଗିଲୁ, ଭଲ କଲୁନି କହୁଛି। ଚୁଙ୍ଗୁଡ଼ି ଲୋଭରେ ଏମିତି ଅପରିଷ୍କାର ଆଇଡିଆ ଆପଣେଇବା ଠିକ ନୁହେଁ। ଆରେ ବିଶୁ, ଚନ୍ଦୁ, ଆ ଚିଙ୍ଗୁଡ଼ି ଦିଟା ନଉନ, ନିଅ ନିଅ। ହେ ଯା, ତୁ ଖା, ଆମେ ତୋ ଭଳିଆ ତ ବିକଳିଆ ନୁହଁ। ସାଙ୍ଗମାନେ କଣ ବନ୍ଦ କରିଦବ ନାଇଁ କଣ? ମେସେଜ ଟା ତ ଶୁଣ, ନଦୀ ଠାରୁ ଦୂରେଇକି ରୁହ, ଆମ ଭଳିଆ ଦୁଷ୍ଟାମି କରିକି ନଦୀକି ଯାଅନି। କୁମ୍ଭୀର ଅଛି ନଦୀରେ, ବିଲକୁଲ ଯିବନି। ମୋ କଥା ମନେ ରଖିଥିବ, ରହିଲି, ଥ୍ୟାଙ୍କ ୟୁ। ତ ଡେରି ନକରି ଏବେ ଜଏନ୍ କର ମେଗା କଣ୍ଟେଷ୍ଟ ପ୍ରାଇଜ୍ରେ ପୁରା 1 କରୋଡ଼ ଟଙ୍କା। ଯଦି ଆପଣ ମୋ ଲିଙ୍କ୍ରୁ ଡାଉନଲୋଡ଼ କରି ଯାହା ବି ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ 20% ଏକ୍ସଟ୍ରା ରିଅଲ୍ କ୍ୟାସ୍ ଆପଣଙ୍କର ମାଇ 11 ସର୍କଲ୍ ଆକାଉଣ୍ଟରେ ପାଇପାରିବେ।